ମୋର ଆଜି ସୌଭାଗ୍ୟ ଭିରାକୁଲ ଅଞ୍ଚଳର କୁବେଲ ମେରୁ ଯାତ୍ରାରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବାର ମୋର ଆଜି ସୌଭାଗ୍ୟ ହେଲା। କୁବେଲ ଆମ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଧାର୍ମିକ ଆଉ ଆସ୍ଥାର କେନ୍ଦ୍ର। ଏତେ ରୌଦ୍ରତାପ ପରେ ବି ହଜାର ହଜାର ସଂଖ୍ୟାରେ ନାଗରିକମାନଙ୍କର ଉପସ୍ଥିତି ସମାଜରେ ଥିବା ଭକ୍ତି ଆସ୍ଥା ଓ ଆଧ୍ୟାତ୍ମିକତାର ଇଏ ଅନନ୍ୟ ପରିଚୟ। ମେରୁ ଯାତ୍ରା ଦଣ୍ଡ ଯାତ୍ରା, ମେରୁ ଯେଉଁଠି ସମାପ୍ତ ହୋଇଥାଏ ମେରୁ ଯାତ୍ରାରେ, ଦଣ୍ଡ ଏ ଅଞ୍ଚଳର ଗୋଟିଏ ଅନନ୍ୟ ଲୋକ ପରମ୍ପରା, ଲୋକ ସାହିତ୍ୟ, ଲୋକ ସଂସ୍କୃତି, ଲୋକ ନୃତ୍ୟ, ଲୋକ କଳା ତଥା ସାମାଜିକ ସମରସତାର ଅନନ୍ୟ ପରମ୍ପରା, ଆଧ୍ୟାତ୍ମିକତାର ଅନେକ ଉଦାହରଣ ସହ ଯୋଡ଼ି ହୋଇଥିବା, ତପସ୍ୟାର ଏକ ଅନ୍ୟ ନାମ ଦଣ୍ଡ ନାଚ, ନିର୍ଜଳ ଉପବାସ କରିକି ଆଜି ଲୋକମାନେ ଏ ଉତ୍ସବକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଶିବ ଭଗବାନଙ୍କ ପାଖରେ, ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ, ମା ଶକ୍ତିଙ୍କ ପାଖରେ ପ୍ରାର୍ଥନା କରୁଛି ଲୋକମାନଙ୍କ ଜୀବନରେ ଆହୁରି ଉନ୍ନତି ଆସୁ, ଆହୁରି ସଫଳତା ଆସୁ, ଇଏ ଆସ୍ଥା ସମ୍ପନ୍ନତାରେ ପରିଣତ ହେଉ। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।